ସ୍ୱାମୀ ପାଇଁ ଯେଉଁ ସ୍ତ୍ରୀ ଯେଉଁଟା କରେ ସେଟା ବି ଆମେ କରିବା ପାଇଁ ଚାହିଁଥିଲୁ, ସେଟା ବି କରିବାକୁ ସେ ଦେଲେନି, କ'ଣ କରାଯିବ? ମୋ ନଣନ୍ଦ କେମିତି ବିଧବା ହେବ, କେମିତି ସେଟାରୁ ଉଦ୍ଧାର ପାଇବ, କେମିତି ମୁକ୍ତି ହେବ? ଏହି ଘଟଣା ବୋଧେ ଆପଣଙ୍କ ମନକୁ ମାନବିକତା ଦୃଷ୍ଟିରୁ ଆନ୍ଦୋଳିତ କରିପାରେ। କ'ଣ ଏମିତି ହେଲା ଯେ ଜଣେ ସ୍ତ୍ରୀ ବିଧବା ହେବା ପାଇଁ ଥାନାରେ ପହଞ୍ଚି ବିଧବା କରିବାକୁ କହୁଛି? ତୁଳସୀଦାସ ସୋରୋଜ ଥାନା ଚମ୍ପୁ ଗ୍ରାମର ଗଣେଶ ଦାସଙ୍କୁ ବିବାହ କରିଥିଲେ। 20 ବର୍ଷ ହେବ ପାରିବାରିକ କଳହ ଯୋଗୁଁ ତୁଳସୀ ଅଲଗା ହୋଇ ପୁଅ ସହ ବାପା ଘରେ ରହି ଆସୁଥିଲେ ଓ ଝିଅ ବାପା ସହ ରହୁଥିଲା। ତେବେ ଦିନକ ପୂର୍ବରୁ ଗଣେଶଙ୍କର ସଡ଼କ ଦୁର୍ଘଟଣାରେ ମୃତ୍ୟୁ ହୋଇଥିଲା। ମୃତ୍ୟୁ ପରେ ମା ଓ ପୁଅ ଖବର ପାଇ ବାପାର ଅନ୍ତିମ ସତ୍କାର ପାଇଁ ଗାଁ ଚମ୍ପୁକୁ ଯାଇଥିଲା ବେଳେ ଗ୍ରାମବାସୀମାନେ ମାଡ଼ ମାରି ବାହାର କରିଦେଇଥିବା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ଉଭୟ ମା ଓ ପୁଅ। ମାନସିକ ବିକାରଗ୍ରସ୍ତ ମା ତୁଳସୀଙ୍କୁ ଧରି ପୁଅ ସୋରୋ ପୋଲିସକୁ ପ୍ରଶ୍ନ କରୁଥିଲେ, ଆମକୁ ତ ଗାଁ ଲୋକ ମାଡ଼ ମାରି ବିଦା କରିଦେଲେ, ଆଉ ମୋ ମାଆକୁ କିଏ ବିଧବା କରିବ? ତମେ ପୋଲିସ ବାବୁ ମୋ ମାଆକୁ ବିଧବା କରିଦିଅ। ଆଉ ମାନସିକ ବିକାରଗ୍ରସ୍ତ ମା ବି କ'ଣ ବୁଝିଲା କେଜାଣି କହୁଛି, ହେ ପୋଲିସ ବାବୁ ମତେ ନ୍ୟାୟ ଦିଅ, ନହେଲେ ଏଇ ଥାନାରେ ମତେ ବିଧବା କର, ଯାହା ସମଗ୍ର ଅଞ୍ଚଳରେ ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ମୋର ପାଗ୍ରୀ ନଣନ୍ଦଟେ ତାଙ୍କ ସ୍ୱାମୀ ଡେଡ୍ ହେଇଗଲା ପରେ ସେମାନେ ଖବର ଦେଲେ, ଆମେ ଯାଇଥିଲେ ଏଠି ଶବ ସଂସ୍କାର କରିବାକୁ, ମାନେ ଶବ ସଂସ୍କାର କରିବାକୁ ଦେଲେନି, କିମ୍ବା ମାନେ ମୋ ନଣନ୍ଦକୁ ବି ବିଧବା ହେବାକୁ ଦେଲେନି। ସେମାନେ ମାଡ଼ ମାରିକି ଆମ ସେଠୁ ବାହାର କରିଦେଲେ, କହିଲେ ଯେ ଆମେ ତୁମକୁ ଚିହ୍ନି ନାହୁଁ, ତୁମେ କିଏ ଆମେ ଜାଣିନୁ। ତାଙ୍କ ପୁଅ ଯେତେବେଳେ କହିଲେ ଯେ ନିଆଁ ଦେବା ପାଇଁ, ସେମାନେ ମନା କରିଦେଲେ, ତୁମେ ନିଆଁ ଦେଇପାରିବନି, ତୁମେ କିଏ ଆମେ ଚିହ୍ନିନୁ, ମନା କରିଦେଲେ। ଶବ ସଂସ୍କାର କରିଥାଇଥିଲି, ନିଆଁ ଦେଇଥାନ୍ତି, ମୋ ନିଆଁ ଦେଲେନି, ଆଉ ଶବକୁ ଛୁଇଁତେ ଦେଲେନି। ତାଙ୍କ କକା, ମୋ କକା ଯିଏ, ସେ ଆଉ ସବୁ ଗାଁ ଲୋକ ଗଣ୍ଡଗୋଳ ରଙ୍ଗ କଲେ। ଆଉ ଯେମିତି ମୁଁ ଥାନାକୁ ଆସିଲି, ଥାନାକୁ ଆସିକି ଗୋଟେ FIR ଲେଖିକି ଦେଲି। ଥାନାବାଲା ଯିଏ କିଛି ବୁଝିଲେନି, ସେ ଯିଏ କହୁଛନ୍ତି ତୁମେ ଆଇଛ ଏଇକ୍ଷଣା ଇନ୍ସୁରାନ୍ସ ପଇସା ଖାଇବା ପାଇଁ ଆଇଛ। ପରେ ସୋରୋ ପୋଲିସ ଚମ୍ପୁ ଗ୍ରାମର ଗ୍ରାମବାସୀଙ୍କ ସହ ଆଲୋଚନା କରିବା ସହ ହିନ୍ଦୁ ରୀତିନୀତି ଅନୁସାରେ କାର୍ଯ୍ୟ କରିବାକୁ ପରାମର୍ଶ ଦେଇଥିଲେ। ତେବେ ଆଜିର ସଭ୍ୟ ସମାଜରେ ଜଣେ ସ୍ତ୍ରୀ ନିଜର କର୍ତ୍ତବ୍ୟ ରୀତିନୀତି ପାଳନ ପାଇଁ ବିଧବା ହେବାକୁ ଥାନାରେ ଦ୍ୱାରସ୍ଥ ହେବାକୁ ପଡ଼ୁଛି, ତେବେ କିପରି ପୋଲିସ ମହିଳାଙ୍କୁ ନ୍ୟାୟ ଦେଉଛି ତାକୁ ହିଁ ଅପେକ୍ଷା। ବାଲେଶ୍ୱର ସୋରରୁ ଗୟଧର ସାହୁଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।